ରାଇସ୍ ଏଠି ବହୁତ ଭିଡ଼ କାମ। ଦେଖ ଯୁଡ଼େ କଲମ ସରିଗଲା, ଆଉ ରହିଲା ଗୋଟିଏ। ତେଣୁକରି ଏଟା ସାରିଦେଲେ ଆମେ ଢଳେଇ କିଛି ସମୟ ପରେ ପକେଇବା। କିଛି ସମୟ ପରେ କରିସାରିଲା ପରେ ଅଲଗା କାମ ଅଛି। ତେଣୁକରି ତୁମ କାମ ତ ବହୁତ ରିସ୍କଫୁଲ୍ କାମ। ତେଣୁ ଏଠି କୌଣସି ସାହା ଭରସା ନାହିଁ କୌଣସି ଜିନିଷ ଧରିକି କାମ କରିବା ପାଇଁ। ଆଉ ତୁମେ କଣ୍ଟା ହାତୁଡ଼ି ନେଇକି ଆସ ମୋ ପାଖକୁ। ତେଣୁ ପ୍ଲାଇଟା ନେଇକି ଆସ, ଆଉ ପ୍ଲାଇ ଆଣ। ତେଣୁକରି ଆପଣ ତୁମ ସାହିରେ ବଡ଼ ବଡ଼ ଆମ୍ବ ବହୁତ ଅଛି। ତୁମ ସାହିରେ ବହୁତ ବଡ଼ ବଡ଼ ଆମ୍ବ ପିଜୁଳି ପାଚିଛି, କେଡ଼େ ଟହ ଟହ ନାଲି ଟହ ଟହ ପିଜୁଳି। ଏଠି ଗୋଟେ କାର୍ ଯାଉଛି ଦେଖ। ଆଉ ଆପଣ ତ ଜାଣିଥିବେ ଏଠି କାମ ଆମର ଚାଲିଛି, ବହୁତ ଜୋରଦାର କାମ ଚାଲିଛି। ତେଣୁକରି ଆମେ ଏତିକିରେ ବ୍ଲଗ୍ସଟି ବନ୍ଦ କରୁଛୁ। ନମସ୍କାର।